ଦେଶଭକ୍ତ ଲକ୍ଷ୍ମଣ ନାୟକ। ଆକାଶରେ ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ପୂର୍ଣ୍ଣଚ୍ଛେଦ। ଏହା କୌଣସି ଗପ ବା ନାଟକର କଥା ନୁହେଁ। ଆମ ମାଟିର ଜଣେ ବୀରପୁରୁଷ ଫାଶୀ ଖୁଣ୍ଟରେ ଝୁଲିବା ପୂର୍ବରୁ ଏକଥା କହିଥିଲେ। ପୂର୍ଣ୍ଣଚ୍ଛେଦ। ତାଙ୍କ ମୁହଁର ଏହି କଥା ପ୍ରାୟ 4 ବର୍ଷ ପରେ ସତ୍ୟରେ ପରିଣତ ହୋଇଥିଲା। ପୂର୍ଣ୍ଣଚ୍ଛେଦ। ସେହି ବୀରପୁରୁଷ ଜଣକ ଥିଲେ ଲକ୍ଷ୍ମଣ ନାୟକ। ଦେଶ ପାଇଁ ପ୍ରାଣବଳି ଦେଇ ସେ ଅମର ହୋଇଛନ୍ତି। ପୂର୍ଣ୍ଣଚ୍ଛେଦ। ଲକ୍ଷ୍ମଣ ନାୟକ ଜନ୍ମଗ୍ରହଣ କରିଥିଲେ 1899 ମସିହାରେ। ପୂର୍ଣ୍ଣଚ୍ଛେଦ। ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମ୍ଫା ଅଞ୍ଚଳରେ ଥିବା ଗାଁ ଗୁଡ଼ିକରୁ ଖଜଣା ଅସୁଲ କରିବା କାମରେ ଜୟପୁରର ରାଜା ତାଙ୍କ ବାପା ପଦଲାମ ଭୂମିଆଙ୍କୁ ମୁସ୍ତାଦାର ଭାବରେ ନିଯୁକ୍ତି କରିଥିଲେ। ପୂର୍ଣ୍ଣଚ୍ଛେଦ। ତେଣୁ ପଦଲାମ ଭୂମିଆ ପଦଲାମ ନାୟକ ଭାବରେ ଜଣାଶୁଣା ହେଲେ। ପୂର୍ଣ୍ଣଚ୍ଛେଦ। ବାପାଙ୍କ ପରି ଲକ୍ଷ୍ମଣ ଥିଲେ କର୍ମଠ। ପୂର୍ଣ୍ଣଚ୍ଛେଦ। ନିଜ କାମ ନିଜେ କରିବାକୁ ସେ ଖୁବ୍ ଭଲ ପାଉଥିଲେ। ପୂର୍ଣ୍ଣଚ୍ଛେଦ। ମନରେ ତାଙ୍କର ପର ଆପଣା ବା ଉଚ୍ଚନୀଚ ଭାବନା ସ୍ଥାନ ପାଉନଥିଲା। ପୂର୍ଣ୍ଣଚ୍ଛେଦ। ସମସ୍ତଙ୍କ ସହିତ ମିଳିମିଶି ସେ ଚଳିପାରୁଥିଲେ। ପୂର୍ଣ୍ଣଚ୍ଛେଦ। ଲକ୍ଷ୍ମଣଙ୍କ ବୟସ ବଢ଼ିଲା। ପୂର୍ଣ୍ଣଚ୍ଛେଦ। ସେ ଯୁବକ ହେଲେ। ପୂର୍ଣ୍ଣଚ୍ଛେଦ। ନୂଆ ନୂଆ କଥାରେ ମୁଣ୍ଡରେ ଜୁଟିଲା। ପୂର୍ଣ୍ଣଚ୍ଛେଦ। ନାୟକ ପୁଅ ତ ସେ। ପୂର୍ଣ୍ଣଚ୍ଛେଦ। ଖୁବ୍ ନିକଟରୁ ଗରିବମାନଙ୍କ ଦୁଃଖ ଶୁଣନ୍ତି, ଅବସ୍ଥା ଦେଖନ୍ତି। ପୂର୍ଣ୍ଣଚ୍ଛେଦ। ଯେଉଁ ଯେଉଁ ନୀତିନିୟମ ଗରିବ ବନବାସୀଙ୍କୁ ଅସୁବିଧାରେ ପକାଉଥିଲା, ସେଥିପାଇଁ ସେ ବାପାଙ୍କ ନିକଟରେ ଆପତ୍ତି କରନ୍ତି। ପୂର୍ଣ୍ଣଚ୍ଛେଦ। କେଉଁଠାରେ ଅନ୍ୟାୟ ହେଉଥିବାର ଦେଖିଲେ ମନଟା ତାଙ୍କର ବିଦ୍ରୋହୀ ହୋଇଉଠେ। ପୂର୍ଣ୍ଣଚ୍ଛେଦ। ମାତ୍ର 19 ବର୍ଷ ବୟସରେ ଲକ୍ଷ୍ମଣଙ୍କର ବିବାହ ହୋଇଥିଲା। ପୂର୍ଣ୍ଣଚ୍ଛେଦ। 2 ବର୍ଷ ପରେ ଲକ୍ଷ୍ମଣଙ୍କର ପୁଅଟିଏ ହୋଇଥିଲା। ପୂର୍ଣ୍ଣଚ୍ଛେଦ। ପୁଅର ନାଁ ରଖାଯାଇଥିଲା ରଘୁନାଥ। ପୂର୍ଣ୍ଣଚ୍ଛେଦ। ପଦଲାମ ନାୟକ ବୃଦ୍ଧ ହୋଇଯିବାରୁ ନିଜ ଦାୟିତ୍ୱ ସମ୍ଭାଳି ପାରିଲେ ନାହିଁ। ପୂର୍ଣ୍ଣଚ୍ଛେଦ। ନିଜ ସ୍ଥାନରେ ଲକ୍ଷ୍ମଣଙ୍କୁ ସେ ମୁସ୍ତାଦାର ଭାବରେ ବାଛିଲେ। ପୂର୍ଣ୍ଣଚ୍ଛେଦ। ଜୟପୁର ରାଜା ଏ ପ୍ରସ୍ତାବକୁ ସ୍ୱୀକାର କଲେ। ପୂର୍ଣ୍ଣଚ୍ଛେଦ। ସେହିଦିନଠାରୁ ଲକ୍ଷ୍ମଣ ଭୂମିଆ ପରିବର୍ତ୍ତେ ଲକ୍ଷ୍ମଣ ନାୟକ ଭାବରେ ପରିଚିତ ହେଲେ। ପୂର୍ଣ୍ଣଚ୍ଛେଦ। 1930 ମସିହା ବେଳକୁ ଭାରତରେ ଇଂରେଜମାନଙ୍କ ବିରୋଧରେ ସ୍ୱାଧୀନତା ସଂଗ୍ରାମ ଜୋରଦାର ହୋଇଉଠୁଥାଏ। ପୂର୍ଣ୍ଣଚ୍ଛେଦ। ସମସ୍ତଙ୍କ ଉପରେ ଲବଣ ସତ୍ୟାଗ୍ରହର ପ୍ରଭାବ ପଡ଼ିଥାଏ। ପୂର୍ଣ୍ଣଚ୍ଛେଦ। କୋରାପୁଟ ଜିଲ୍ଲା ମଧ୍ୟ ଏଥିରୁ ବାଦ୍ ଯାଇ ନଥିଲା। ପୂର୍ଣ୍ଣଚ୍ଛେଦ। ବୀର ବନବାସୀମାନେ ବିଦେଶୀ ଶାସନ ଦ୍ୱାରା ଶୋଷିତ ହେଉଥିବା କଥା ଅନୁଭବ କରି ସାରିଥିଲେ। ପୂର୍ଣ୍ଣଚ୍ଛେଦ। କୋରାପୁଟର ଜଣାଶୁଣା ସଂଗ୍ରାମୀ ରାଧାକୃଷ୍ଣ ବିଶ୍ୱାସ ରାୟ ସ୍ୱାଧୀନତା ସଂଗ୍ରାମକୁ ସେ ଅଞ୍ଚଳରେ ଦୃଢ଼ କରିଥିଲେ। ପୂର୍ଣ୍ଣଚ୍ଛେଦ। ଇଂରେଜ କର୍ମଚାରୀଙ୍କ ନାଲି ଆଖିକୁ ଲୋକମାନେ ଭୟ କରୁନଥିଲେ। ପୂର୍ଣ୍ଣଚ୍ଛେଦ। ଏମାନଙ୍କ ମଧ୍ୟରେ ଲକ୍ଷ୍ମଣ ନାୟକ ଥିଲେ ଆଗୁଆ। ପୂର୍ଣ୍ଣଚ୍ଛେଦ। ସେ ମୁସ୍ତାଦାର ହୋଇଥିବାରୁ ସ୍ୱାଧୀନତା ସଂଗ୍ରାମରେ ସଭାସମିତିରେ ଯୋଗ ଦେଉଥିଲେ। ପୂର୍ଣ୍ଣଚ୍ଛେଦ। ରାଧାମୋହନ ସାହୁ, ରାଧାକୃଷ୍ଣ ବିଶ୍ୱାସ ରାୟ, ନୀଳକଣ୍ଠ ପାତ୍ର
ପ୍ରଭୃତି କର୍ମୀଙ୍କ ପ୍ରଭାବରେ ଲକ୍ଷ୍ମଣ କଂଗ୍ରେସରେ ମିଶିଲେ ଓ ମୁକ୍ତି ସଂଗ୍ରାମରେ ଯୋଗଦେଲେ। ପୁନଚ୍ଛେଦ ପ୍ରଥମ ବିଶ୍ୱଯୁଦ୍ଧ ସରିଯିବା ପରେ ଭାରତକୁ ସ୍ୱାଧୀନତା ଦେବା ନିମନ୍ତେ ଇଂରେଜ ସରକାର ଆଦୌ ପଦକ୍ଷେପ ନେଲେ ନାହିଁ। ପୁନଚ୍ଛେଦ ତେଣୁ ସ୍ୱାଧୀନତା ସଂଗ୍ରାମୀମାନେ ସରକାରଙ୍କ ସହିତ ଅସହଯୋଗ କଲେ। ପୁନଚ୍ଛେଦ ସତ୍ୟାଗ୍ରହ ଆରମ୍ଭ ହେଲା। ପୁନଚ୍ଛେଦ ସବୁ କଂଗ୍ରେସ କର୍ମୀ ଏଥିରେ ଯୋଗଦେଲେ। ପୁନଚ୍ଛେଦ 1940 ମସିହା ଡିସେମ୍ବର ମାସରେ ରାମଗିରି ଫାଣ୍ଡି ଆଗରେ ସତ୍ୟାଗ୍ରହ କରି ଲକ୍ଷ୍ମଣ ନାୟକ ପୁଲିସ ହାତରେ ଗିରଫ ହେଲେ। ପୁନଚ୍ଛେଦ